ତୁମେ କେବେ ଭାବିଛ କି ହଜାର ହଜାର ବର୍ଷର ପୁରୁଣା ଏକ ଶିଳାମଣ୍ଡଳ ଯାହାକୁ ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇ ଏବଂ ଚୁପ୍ ମଧ୍ୟ ହୋଇ ରହିଯାଇଛନ୍ତି, ସେଠାରେ କିଛି ଅଛି ଯାହା ମାନବ ବୁଦ୍ଧିକୁ ମଧ୍ୟ ଟପି ଯାଇପାରେ ଏବଂ ଏହାର ରହସ୍ୟ ବିଷୟରେ ଆଜି ଆମେ ବୁଝିବା। ମୁଁ ଏସ୍କେ, ଆପଣମାନଙ୍କୁ ଏସ୍କେ ୱାର୍ଲ୍ଡକୁ ସ୍ୱାଗତ। ଇଂଲଣ୍ଡର ଶାନ୍ତ ପାହାଡ଼ିଆ ମଝିରେ ଥିବା ଏହି ଶିଳାମଣ୍ଡଳ ସାଧାରଣ ମନୁଷ୍ୟ ହାତର କାମ ଲାଗେନି। ଏହା ଯେପରି ଆଉଟର ୱାର୍ଲ୍ଡରେ କିଏ ଆସି ରଖିଦେଇ ଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, କିଏ ନିର୍ମାଣ କଲା ଏହି ବିଶାଳ ଶିଳାଗୁଡ଼ିକୁ, କାହିଁକି ଓ କେମିତି? ଏବଂ ସେତେ ବର୍ଷ ପୂର୍ବେ ଯେତେବେଳେ କୌଣସି ଆଧୁନିକ ଯନ୍ତ୍ର ନଥିଲା, ସେମାନେ ଏହି 25 ଟନ୍ ଓଜନର ଶିଳାଗୁଡ଼ିକୁ କେମିତି ଆଣିଲେ? କିଛି ମଣିଷ କହନ୍ତି ଏହା ଏକ ଆସ୍ତିକ ପୂଜାସ୍ଥଳ, ଆଉ କିଛି କହନ୍ତି ଏହା ଗୋଟେ ତାରାଗ୍ରହ ସଂକେତ, ଏକ କସ୍ମିକ୍ କ୍ୟାଲେଣ୍ଡର, କିନ୍ତୁ କିଛି ଗୁପ୍ତ ଗବେଷକ କହନ୍ତି ଏହା ହେଉଛି ଏକ ଏନର୍ଜି ପୋର୍ଟାଲ ଯେଉଁଠୁ ପୃଥିବୀ ଓ ଅନ୍ୟ ଜଗତର ମଧ୍ୟରେ ସଂଯୋଗ ହୋଇଥାଏ। ସେଠି ଆଜି ମଧ୍ୟ ରାତିରେ କିଛି ଅଜଣା ଆଲୋକ ଦେଖାଯାଏ, କିନ୍ତୁ କିଛି ମଣିଷ କହନ୍ତି ସେଗୁଡ଼ିକ ତାରା ନୁହେଁ, ସେମାନେ ଆସୁଛନ୍ତି ଷ୍ଟୋନହେଞ୍ଜର ମାଧ୍ୟମରେ। ତାହେଲେ କି ଷ୍ଟୋନହେଞ୍ଜ ହେଉଛି ଏକ ଭଗବାନ ସ୍ଥଳ ନା ଆଉଟର ୱାର୍ଲ୍ଡର ଗେଟୱେ? ଆଗାମୀ ଅଧ୍ୟାୟରେ ଆମେ ଖୋଲିବା ସତ୍ୟର ପ୍ରଥମ ଚରଣ। କିଏ ନିର୍ମାଣ କଲା ଏହି ଶିଳାମଣ୍ଡଳ? ମଣିଷ ନା କିଛି ଅଜଣା ସଭ୍ୟତା ଯେଉଁଠୁ ଶିଳା ନିଏ, ଆତ୍ମା କଥା କହେ?